Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା, ଓଡ଼ିଶାର ଏଲିମେଣ୍ଟାରୀ ଟିଚର ଏବଂ ସେକେଣ୍ଡାରୀ ଟିଚର ମାନେ ଏକ ଟ୍ରେନିଂ ନେବେ, ସ୍ପେଶିଆଲ ଟ୍ରେନିଂ ନେବେ। ସେଇ ସ୍ପେଶିଆଲ ଟ୍ରେନିଂର ନାମ ହେଲା ନିଷ୍ଠା। ଏଇ 2021 ଏବଂ 22 ଲାଗି ମେରୁ ନିଷ୍ଠା ଯୋଜନା ଆରମ୍ଭ ହେବ। ଦେଖନ୍ତୁ, ପ୍ରଶିକ୍ଷଣ ନେବେ 1,19,000 ଶିକ୍ଷକ। 2021-22 ଶିକ୍ଷାବର୍ଷ ଲାଗି ରାଜ୍ୟରେ ମେରୁ ଆରମ୍ଭ ହେବ ନିଷ୍ଠା ବା National Initiative for School Head and Teachers Holistic Advancement ଯୋଜନା। ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ ଶିକ୍ଷକଙ୍କୁ ମିଳିବ ସ୍ପେଶିଆଲ ଟ୍ରେନିଂ ବା ସ୍ୱତନ୍ତ୍ର ପ୍ରଶିକ୍ଷଣ। 2021-22 ଶିକ୍ଷାବର୍ଷ ଲାଗି ସର୍ବଭାରତୀୟ ସ୍ତରରେ ଏହି ନିଷ୍ଠା ଯୋଜନା ଆରମ୍ଭ ହେବାକୁ ଯାଉଛି। ଏଥିରେ ଦେଶର ମୋଟ 42 ଲକ୍ଷ ଶିକ୍ଷକ ପ୍ରଶିକ୍ଷଣ ପାଇବେ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2.5 ଲକ୍ଷ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 1,19,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ମେ ପ୍ରଥମ ସପ୍ତାହରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ସରକାର ଆଗୁଆ ଥିବାବେଳେ ବିଭିନ୍ନ ଅଭିନବ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ରେକର୍ଡ କରିଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଷୟଭିତ୍ତିକ ଫର୍ମାଲ ଓ ନନ୍ ଫର୍ମାଲ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବା ସହ ସ୍କୁଲ ପରିଚାଳନା ଓ କମ୍ପ୍ୟୁଟର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ସବୁ ଶିକ୍ଷକ ଯେପରି ସବୁ ବିଷୟର ଶିକ୍ଷାଦାନ କରିବାରେ ଦକ୍ଷ ହୋଇପାରିବେ, ସେ ନେଇ ମଧ୍ୟ ଏହି ଯୋଜନାରେ ଗୁରୁତ୍ୱ ଦିଆଯିବ। କେବଳ ସରକାରୀ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ, ଏହି କାର୍ଯ୍ୟକ୍ରମ ଗତ ବର୍ଷରୁ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହି କରୋନା ଲାଗି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯଦି ବ୍ୟବସ୍ଥାରେ ସୁଧାର ଆସେ, ତେବେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଯୋଜନା ଯେପରି ରାଜ୍ୟରେ ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ଦିଗରେ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବ। ତେବେ ଫ୍ରେଣ୍ଡସ୍, ଏଇ National Initiative for School Heads and Teachers Holistic Advancement ନିଷ୍ଠା ଟ୍ରେନିଂ ଅନଲାଇନ୍ ମୋଡ଼ରେ ଦୀକ୍ଷା ଆପ୍ରେ 2020 ଅକ୍ଟୋବରରୁ 2021 ଫେବୃଆରୀ ମଧ୍ୟରେ ଅନଲାଇନ୍ ମୋଡ଼ରେ 18ଟି ମୋଡ଼ର ପରିସମାପ୍ତି ଘଟିଛି। ଏହା ଅଫଲାଇନ୍ ମୋଡ଼ରେ ହେବ। ତେବେ ଏଥିରେ ହାଇସ୍କୁଲ ଟିଚର ଇନକ୍ଲୁଡ଼ କରାଯାଇଛି। ତେବେ ଏଇ ଆମ ଓଡ଼ିଶାର 1,19,000 ଶିକ୍ଷକଙ୍କୁ ଏଇ ସ୍ପେଶିଆଲ ଟ୍ରେନିଂ ଦିଆଯିବ। ତାହାରି ନାମ ହେଲା ନିଷ୍ଠା। 2021-22 ବର୍ଷ ଲାଗି ତାହା ଷ୍ଟାର୍ଟ ହେବ ମେରୁ। ତେବେ friends, this is the important news for teachers. Thank you, friends. Please subscribe my channel and press the bell icon. See you again soon.